ପ୍ରଦୂଷିତ ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆରଏସପି ଗେଷ୍ଟହାଉସରେ ରହିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଚାପ ପୁଣି ଆଉ ବର୍ଷେ ରହିବାକୁ ଲେଖିଲେ ଚିଠି ଇଏ ହେଉଛି ସେହି ଚିଠି ଯାହାକୁ ଲେଖିଛନ୍ତି ରାଉରକେଲା ପ୍ରଦୂଷଣ ବୋର୍ଡର ଅଧିକାରୀ ପ୍ରକାଶ କୁମାର ମହାପାତ୍ର ଆରଏସପି ଗେଷ୍ଟହାଉସ ହିଲଭ୍ୟୁରେ ଦୀର୍ଘ ବର୍ଷେ ଧରି ରହିଆସୁଛନ୍ତି ସେ ଏବେ ପୁଣି ଥରେ ଆଉ ବର୍ଷେ ରିହାତି ଦରରେ ତାଙ୍କୁ ଗେଷ୍ଟହାଉସରେ ରହିବାକୁ ଲେଖିଛନ୍ତି ଚିଠି ରାଜ୍ୟ ସରକାର କ୍ୱାର୍ଟର ଦେଇଥିବା ସତ୍ତ୍ୱେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଗେଷ୍ଟହାଉସରେ ରହିବାକୁ ନେଇ ଉଠିଛି ପ୍ରଶ୍ନ ରାଜ୍ୟ ସରକାର ଯେତେବେଳେ ତାଙ୍କୁ କ୍ୱାର୍ଟର ନିଶ୍ଚିତ ଭାବରେ ତଳେ ଆପଏଣ୍ଟମେଣ୍ଟ ଲେଟର ପାଇଲେ ସେତେବେଳେ ତାଙ୍କୁ ରହିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି କ୍ୱାର୍ଟର ମଧ୍ୟ ତାଙ୍କର ଅଛି ସେ କ୍ୱାର୍ଟରକୁ ଛାଡ଼ି ରାଉରକେଲା ଇସ୍ପାତ କାରଖାନାର ଯେଉଁ ଅତିଥିଶାଳା ଅଛି ସେଠି ପ୍ରେସର ପ୍ରଭାବିତ କରି ରହିବାର ଯେଉଁ ଅଧିକାରୀ ଜଣକ ପ୍ରୟାସ କରୁଛନ୍ତି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଆମେ ଦାବି କରିବୁ ରାଜ୍ୟ କଲେକ୍ଟରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ତେଣୁ ଇଏ ଯେଉଁ ଘର ଥାଉ ଥାଉ ଅତିଥିଶାଳାରେ ପଇସା ଦେଇକରି ପ୍ରଭାବ ବିସ୍ତାର କରିକି ରହିବା ପାଇଁ ଯେଉଁ ଉଦ୍ୟମ ସେ ଉଦ୍ୟମ କେତେ ଦୂର ଅଛି ତା ଉପରେ ତଦନ୍ତ କରାଯାଉ ଏବଂ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦେଖନ୍ତୁ ରାଜ୍ୟ ସରକାର କ୍ୱାର୍ଟର ଦେଇଥିବେ ଯଦି କ୍ୱାର୍ଟର ନ ଦେଇଥିବେ କ୍ୱାର୍ଟର ପାଇଁ ପଇସା ଦେଉଛନ୍ତି କ୍ୱାର୍ଟର ପାଇଁ ତାଙ୍କର ଯେଉଁ ରେଣ୍ଟ ସେଇଟା ଦିଆଯାଏ ଏବଂ ଭଲ ଆମାଉଣ୍ଟର ଦିଆଯାଏ କାରଣ ଏ ଜଣେ ଅଫିସର ତେଣୁ ତାଙ୍କୁ ସେ ରେଣ୍ଟ ପାଉଛନ୍ତି ସେ ରେଣ୍ଟ ପାଇକି ପକେଟସ୍ଥ କରୁଛନ୍ତି ଏବଂ ଏଠି ଆରଏସପି ଦୟାରେ ସେଠି ରହି ତାଙ୍କ ଗେଷ୍ଟ ହାଉସରେ ଆରଏସପିକି ଛାଡ଼ି ଦେଇଛନ୍ତି ଯାହା ଆରଏସପି କରୁଛି କରୁ ତେଣୁ ଏ କଥା ସ୍ପଷ୍ଟ ଦିବାଲୋକରେ ଚାଲିଛି ଏଗୁଡ଼ା ହେବା ଉଚିତ ନୁହେଁ ରାଜ୍ୟ ସରକାର ମଧ୍ୟ ନିଦା ବିଷ୍ଣୁ ସାଜିଛନ୍ତି ଆରଏସପିରେ ବିଗତ ଦିନରେ ହୋଇଥିବା ଗ୍ୟାସ୍ ଲିକ୍ ଘଟଣାରେ ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଛନ୍ତି ପାଞ୍ଚ ଜଣିଆ ଟିମ୍ ଯେଉଁଥିରେ ଅଛନ୍ତି ନିଜେ ଆରଓ ଏବେ ପ୍ରଶ୍ନ ଉଠୁଛି କ୍ଷମତାର ଅପବ୍ୟବହାର କରୁନାହାନ୍ତି କି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଭାବିତ ହେବନି ତ ତଦନ୍ତ ଏଭଳି ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଆମର ଗୋଟେ କ୍ୱାର୍ଟର ଅଛି ରିଜିଓନାଲ ଅଫିସରଙ୍କ ପାଇଁ ସେ କ୍ୱାର୍ଟରଟା ଆଗରୁ ଯୋଉ ରିଜିଓନାଲ ଅଫିସର ଥିଲେ ସେ ଛାଡି ନାହାନ୍ତି ବର୍ତ୍ତମାନ ସୁଦ୍ଧା ତେଣୁ ସିଏ ବି ତାକୁ ଛାଡୁନାହାନ୍ତି ଯେତେବେଳେ ମୁଁ ବର୍ତ୍ତମାନ ବାଧ୍ୟ ହେଇକି ଏଠି ତାଙ୍କ ଏଇ କ୍ୱାର୍ଟରରେ ରହୁଛି ତାଙ୍କର ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫେସିଲିଟି ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ତ ଆମେ ଏକା ନୁହଁ ବିଭିନ୍ନ ଅଫିସର ସମସ୍ତେ ଅଛନ୍ତି ତେଣୁ ସେମାନଙ୍କର ଗୋଟେ ମାନେ ତାଙ୍କର ଗୋଟେ ରେଟ୍ ଅଛି ଏଇ ରେଟ୍ ପଇସା ଦେଇକି ରହିବା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇକୁ ସେମାନେ ଦଉଛନ୍ତି ମୋର ରେଟ୍ଟା ଭେରି ଅଛି ଛଅ ମାସକୁ ମୁଁ ପ୍ରଥମେ ଆସିଲା ବେଳେ ₹100 ଦଉଥିଲି ପ୍ରତ୍ୟେକ ଦିନ ପାଇଁ ତାପରେ ଛଅ ମାସ ପରେ ବର୍ଷକୁ ଦେଲି ₹150 ପାଇଁ ବର୍ତ୍ତମାନ ବର୍ଷେ ପରିଗଲାଣି ବର୍ତ୍ତମାନ ଆଉ ଗୋଟେ ରେଟ୍ ଆସିବ ସେ ରେଟ୍ଟା ମୁଁ ଦେଇନି ଜଣେ ସାଧାରଣ ଲୋକେ କିମ୍ବା ଆରଏସପିର ନିଜସ୍ୱ ଅଫିସର ହିଲଭ୍ୟୁର ରୁମ୍ ବୁକ୍ କଲେ ଦିନକ ପାଇଁ 1500ରୁ ଉର୍ଦ୍ଧ୍ୱ ଦେବାକୁ ପଡୁଛି କିନ୍ତୁ ଏତେ କମ୍ ଟଙ୍କାରେ କେମିତି ରହୁଥିଲେ ଅଫିସର ସରକାରୀ କ୍ୱାର୍ଟର ଖାଲି ଥିଲେ ବି କାହିଁକି ଆରଏସପି ଅତିଥି ଭବନରେ ରହୁଥିଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ରାଉରକେଲାରୁ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍